ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯିବା ଅଲାରନାଥ। ଚାଲନ୍ତୁ। ମୋ ଜୀବନର ପ୍ରଥମ ଭିଡ଼ିଓ। ଆମେ ଚାରିଜଣ ସାଙ୍ଗ ଆଜି ଯାଉଛୁ ଅଲାରନାଥ ବୁଲିବା ପାଇଁ। ବାଟରେ ଏତେ ବଢ଼ିଆ ନଜାରା ଥିଲା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆମ ଓଡ଼ିଶା। ପୁରୀ ଯିବା ବାଟ ଯିଏ ବି ଦେଖିବ, ଜଗନ୍ନାଥଙ୍କ ସହର ଦେଖିବା ପାଇଁ ଆତ୍ମବିଭୋର ହେଇଯିବ। ଆମ ବଡ଼ ଠାକୁର, ଆମ ଦେଶ, ଆମ ଓଡ଼ିଶା, ଆମ ଉତ୍କଳ। ଜଗନ୍ନାଥ ସେଠାରେ ପୂଜା ପାଆନ୍ତି। ଏଇ 15 ଦିନ ଅଲାରନାଥରେ ଜଗନ୍ନାଥଙ୍କର ପୂର୍ଣ୍ଣ ଦାରୁରୁ ବ୍ରହ୍ମ ରୂପରେ ସେଠାରେ ପୂଜା ପାଆନ୍ତି। ଆମେ ଯାଉ ଯାଉ ଏକ ଡବଲ୍ ଟେକର୍ ବସ୍ ଦେଖିଲୁ। ସେ ବସ୍ର ଡିଜାଇନ୍ କି ମସ୍ତ! ଦେଖି ଦେଖି ଭାରି ମଜା ଲାଗିଲା। ମୁଁ ତାକୁ ବି ଟିକେ ସର୍ଟରେ ନେଇଗଲି। ତା'ର ଆଗ ପଛ ଡିଜାଇନ୍ ବହୁତ ମସ୍ତ ଥିଲା। ଆମେ ବହୁତ ଖୁସି ହେଲୁ। ବାଟରେ ଟିକେ ଚାହା ପିଇବା ପାଇଁ ରହିଗଲୁ। ଚା କ'ଣ ପିଇବୁ, ସେ ଫୁଲ ଦେଖିକି ବି ଟିକେ ଖୁସି ହେଇଗଲୁ। ତାପରେ ଚା ପିଇବା ପାଇଁ ଆମେ ରହିଲୁ। ଚା ବଦଳରେ ସାଙ୍ଗମାନଙ୍କର ଇଚ୍ଛା ହେଲା, ନା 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 ନା, ଚା ପିଇବାନି, ମୁଡ଼ୁକି କଫି ଖାଇବା। ମୁଡ଼ୁକି ଖାଇବା ସହ କଫି ସେଠି ତାପରେ ଅର୍ଡ଼ର କଲୁ, ନାଇଁ କଫି ବନାନ୍ତୁ। କଫି ପିଇକରି ଆମେ ଅଲାରନାଥ ଅଭିମୁଖେ ଚାଲିଲୁ। ସେଠାରେ ଗାଡ଼ି ରଖି ଆମେ ଅଲାରନାଥ ଦେଖିବା ପାଇଁ ଚାଲିଲୁ। ଅଲାରନାଥରେ ବି ମଧ୍ୟ ପ୍ରବଳ ଭିଡ଼। ସେଠାରେ ଲାଇନରେ ଠିଆ ହେଲୁ। ତୁଳସୀ ଫୁଲ ଧରି ହାତରେ ଠିଆ ହୋଇଛୁ। ଅଲାରନାଥ ପ୍ରଭୁଙ୍କର ଦୟା ହେଇଛି ଆମ ଉପରେ, ଆମକୁ ଦର୍ଶନ ଆଜି ଦେବେ ବୋଲି ମନରେ ବହୁତ ଖୁସି, ଆତ୍ମବିଭୋର ହୋଇ ଆମେ ଅନେଇ ରହିଥିଲୁ। ଗଣେଶ ପୂଜକଙ୍କ ପୂଜା ଦେଖି ମଧ୍ୟ ବହୁତ ଖୁସି ଲାଗିଲା। ମୋ ସାଙ୍ଗ ନୀଲୁ, ସିଏ ପୂଜା କରେ ଗଣେଶଙ୍କୁ ବୁଧବାର ଦିନ, ସେଠାରେ ପାଇ ଆହୁରି ଖୁସି। ଆଉ ମୋ ଆରାଧ୍ୟ ଦେବତା ଶିବଙ୍କୁ ବି ପାଇ ମୁଁ ବହୁତ ଖୁସି। ତାପରେ ଆମେ ସମସ୍ତେ ସେଠାରେ ବହୁତ ଖୁସିରେ ଠାକୁରଙ୍କୁ ଦର୍ଶନ କଲୁ। ଠାକୁର ଆମ ଅଲାରନାଥ, ଆମର ଜଗନ୍ନାଥଙ୍କର ରୂପ ଓଡ଼ିଆ। ସେଠାରେ ସୁଆର ମହାପ୍ରସାଦ ଦେଖିଲୁ। ସେଠି ପଟ୍ଟଚିତ୍ର ଦେଖିବେ, ଆଖି ଲାଖିଯିବ, ଏତେ ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ହେଇଛି। ମୁଁ ଗୋଟିଏ ଚେଷ୍ଟା କଲି ମୋ କ୍ୟାମେରାରେ ଆଣିବା ପାଇଁ। ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। ଆମ ଓଡ଼ିଶାର ପଟ୍ଟଚିତ୍ର ଯେମିତି ପୁରା ବିଶ୍ୱରେ ପ୍ରସିଦ୍ଧ, ସତରେ ସେଇଠି ନିଖୁଣ ଭାବରେ ଅଙ୍କା ହେଇଛି, ଖାଲି ଦେଖିବେ। ତାପରେ ମାଆଙ୍କର ରୂପ ତ ଦେଖିଛୁ। ଆଉ ମାଆଙ୍କ କି ସୁନ୍ଦର ରୂପ! ଭଗବାନ ମାଆଙ୍କର ସତରେ ବିଷ୍ଣୁଙ୍କର ପାଟରାଣୀ ସିଏ। ସତରେ ବିଷ୍ଣୁଙ୍କ ପାଟରାଣୀକୁ ସୁନ୍ଦରର ବର୍ଣ୍ଣନା କରିହେବନି। ସେ ଏତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ପାଲିଙ୍କି, ତାଙ୍କ ମନ୍ଦିର, ତାଙ୍କ କାରୁକାର୍ଯ୍ୟ ମାନେ ଅକଥନୀୟ। ଏତେ ସୁନ୍ଦର ଭାବରେ ସେ ବନେଇଛନ୍ତି। ଆମେ ସେଠାରେ ଦେଖି ବହୁତ ଖୁସି ହେଲୁ। ମାନେ ସତରେ ମାନେ ଯେମିତି ହୃଦୟରେ କ'ଣ ଗୋଟେ ପଶିଗଲା। ଏବେ ବି ମୁଁ କହୁଛି, ମୋ ଦେହ ପୁରା ସେତିକଟା, ବହୁତ ଖୁସି ଲାଗୁଛି। ଆଉ ତାପରେ ମନ୍ଦିରର କାରୁକାର୍ଯ୍ୟ କିଛିଟା ଚେଷ୍ଟା କରିଛି ଆଣିବା ପାଇଁ। ଯଦିଓ ସମ୍ପୂର୍ଣ୍ଣ ଆଣିପାରିନି, କିନ୍ତୁ ଚେଷ୍ଟା କରିଛି କିଛିଟା ଆଣିବା ପାଇଁ। ଆପଣମାନେ ଦେଖନ୍ତୁ, ଅଲାରନାଥ ମନ୍ଦିରରେ ମଧ୍ୟ ଜଗନ୍ନାଥଙ୍କର କିପରି ଅଛି। ସେଠି କ୍ଷୀରି ଭୋଗ ଫେମସ୍, କ୍ଷୀରି ଭୋଗ ଅଛି, ମହାସୁଆରଙ୍କ ଅଛି। ମୋ ସାଙ୍ଗ ମଧ୍ୟ ଭିଡ଼ିଓ କରି ପକାଉଥାଏ। ସିଏ ବି ଭାରି ଖୁସିରେ, ଭାରି ଭାରି ପ୍ରେମୀ। ଆମେ ଚାରିଜଣ କିଛି ଚେଷ୍ଟା କଲୁ କିଛି ଆଣିବା ପାଇଁ। ତାପରେ ଗଲୁ ସୋଢ଼ା ଲେମ୍ବୁ ପାଣି, ଜଲଜିରା ପାଣି ପକାଇକି ପିଇବା ପାଇଁ, କାରଣ ଏପଟ ସେପଟ ବୁଲି ପେଟ ଖରାପ ହେଇଯିବ। ତାକୁ ପିଇ ଆମେ ବାହାରି ଗଲୁ। ବାହାରି ଗଲୁ ଭୁବନେଶ୍ୱର ଅଭିମୁଖେ। ନା ନା ନା, ଭୁବନେଶ୍ୱର ଅଭିମୁଖେ ନୁହଁ, ଆମେ ଯିବୁ ବାଟ ମଙ୍ଗଳା। ବାଟ ମଙ୍ଗଳାରେ ମୋର ଦିଅର ରହନ୍ତି। ବାଟ ମଙ୍ଗଳାଙ୍କ ପୂଜା ପୂଜକ ସିଏ, ସେ ସେଠାରେ ପୂଜା କରନ୍ତି। ଆମେ ଚେଷ୍ଟା କଲୁ ଯାଇକି ଟିକେ ମାଆଙ୍କୁ ଦର୍ଶନ କରିବୁ। ଗଲୁ ବାଟ ମଙ୍ଗଳା। ମା ତ ମା, ମା ବାଟରେ ଅନେଇଛି ସବୁବେଳେ। ମୁଁ ମାନେ ବହୁତ ବର୍ଷ ହେଲା ବାଟ ମଙ୍ଗଳା ମୋ ପାଇଁ ବହୁତ, ମୁଁ ବହୁତ ମାନେ। ତ ଆମେ ସେଠାକୁ ଗଲୁ, ମାଆଙ୍କର ଦର୍ଶନ କଲୁ। ଭାରି ଭାରି ଆତ୍ମତୃପ୍ତି ଲାଗିଲା। ସେଠି ଦର୍ଶନ କରି ଆମେ ସେଠି ପୂଜା କଲୁ। କିଛି ଫଟୋ ବି ଉଠାଇବାକୁ ଚେଷ୍ଟା କଲୁ। ସେଟା ତ ସମସ୍ତଙ୍କର ଭାରି ଖୁସି ମାଆଙ୍କ ପାଖକୁ ଗଲେ ଉଠାଇବା ପାଇଁ। ଆମେ ବି କିଛି ଉଠେଇଦେଲୁ। ତାପରେ ଉଠେଇଲା ପରେ ମୋ ସାଙ୍ଗ ଦୀପ, ଧୂପ, ନଡ଼ିଆ ଏସବୁ ସେ କଲୁ। ତାପରେ ଆମେ ଭାଗ୍ୟରେ କି ସଂଯୋଗ ଥିଲା କେଜାଣି, କାଲି ଆମେ ସେଇ ବୀରହର କୁଷ୍ଠପୁରରେ ଯେଉଁ ଗ୍ରାମ ଦେବତୀ ଅଛନ୍ତି, ସେଠାରେ ଭୋଜି ହେଉଥିଲା। ମୋ ଦିଅରର ଭୋଜି ହେଉଥିଲା। ସେଠାରେ ଆମେ ଯାଇ ପହଞ୍ଚିଗଲୁ। ଅନ୍ନ, ଡାଲି, ସାଲଡ଼, ଖଡ଼ା ବେସର, ପୁରୀର ବହୁତ ଫେମସ୍ ଚିଙ୍ଗୁଡ଼ି ଘାଣ୍ଟ, ସବୁ ଖାଇ ପୁଣି ବାହାରିଲୁ। ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ ପାଇଁ। ଆଜିର ଦିନଟି ବହୁତ ଭଲ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଏହି ପ୍ରକାର କିଛି ଦେଖିବା ପାଇଁ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିହାତି ଚେଷ୍ଟା କରିବି ନୂଆ କଣ୍ଟେଣ୍ଟ ଆଣିବା ପାଇଁ। ଧନ୍ୟବାଦ।